ପ୍ରସବ ପରେ ମା କୋଳ ଖାଲି। ମା କହିପାରୁନି ନବଜାତ ଶିଶୁ କେଉଁଠି। 7 ଦିନର ନବଜାତ ଶିଶୁ କେଉଁଠି ରହିଛି, ନା ବାପାଙ୍କ ପାଖରେ ନା କେଉଁଠି ରହିଛି। ଛୁଆକୁ ଅନ୍ୟକୁ ଦେବାକୁ ଯୋଜନା ରହିଥିଲା ସ୍ୱାମୀ ଜାଣିବା ପରେ। ଖବର ସାମ୍ନାକୁ ଆସିଲାରୁ ଖବର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, ଛୁଆର ବାପା କିଏ? ଯଦି ବାପାର ପରିଚୟ ଅଛି, ତାହେଲେ ମା କାହିଁକି ଦେଉନଥିଲେ? ଯଦି ଦେଉନଥିଲେ, ସେ କ'ଣ ତାଙ୍କ ବାପା ଯେ ଏବେ ଦାବି କରୁଛନ୍ତି ମୋତେ ମୋ ପୁଅ ଦରକାର? କିନ୍ତୁ ପ୍ରସବ କରିଥିବା ମହିଳା କହିଛନ୍ତି, ଶାଶୁଘର ଲୋକେ ବୋହୂକୁ ବାରମ୍ବାର ଅସହ୍ୟ ନିର୍ଯାତନା ଦେବାରୁ ଜନ୍ମିତ ନବଜାତ ଶିଶୁପୁତ୍ରକୁ ବୋହୂ କୁଆଡ଼େ ମେଡିକାଲ ଭିତରେ ରଖିଛି। ନିଜେ ଜନ୍ମ କଲା ମା ଜଣକ ଗଣମାଧ୍ୟମକୁ ଡାକ୍ତରଖାନାରୁ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି। ଘର? ଘର ବାଲିକୁଦା। ଆପଣ ନାଗପୁର। କେତେ ଦିନ ହେଲା ଏଠି ପିଲା ଜନ୍ମ କରିଥିଲେ? ପିଲା ଆସିକି ଜନ୍ମ ହେଇ ଆସିକି 7 ଦିନ ହେଇଗଲା। ପିଲା ଅଛି, ତମ କୋଳରେ ଅଛନ୍ତି? ନା। କିଏ ନେଇଛନ୍ତି? ଏଇଠି ଅଛି ଯେ ମୁଁ ଜାଣିଛି, ହେଲେ ସେତେବେଳେ ଏତେ ଇଏ ଭିତରେ ମୁଁ ଜାଣି ବି ପାରିଲିନି କାହାକୁ ନେଇଯିବି। ମୋର ବି ଏତେ ଖ୍ୟାଲ ପଡ଼ୁନି। ପିଲାର ବାପା ନାଁ କ'ଣ? ପିଲାର ବାପା ନାଁ ହେଲା ଛବି ବେହେରା। ସେ ଆସିନଥିଲେ ପିଲା ଜନ୍ମ ହେଲା ବେଳେ? ନାଇଁ, ମୋତେ ବହୁତ ଟର୍ଚର କରିଥିବ ବୋଲି ମୁଁ ଜଣେଇବାକୁ ଚାହୁଁନଥିଲି। ଦେଇଛନ୍ତି? ଲୋକ ଅଭିଯୋଗ କରୁଛନ୍ତି ପଇସା ନେଇ ପିଲାକୁ ବିକ୍ରି। ନା, ମୁଁ ପଇସା ନେଇନି। କିନ୍ତୁ ଆପଣ କାହିଁକି ପିଲାକୁ ଦେଇଛନ୍ତି ଜନ୍ମ? ପିଲା ମୋତେ ଏଇ ଟର୍ଚର କଲେ ବୋଲି ମୋତେ ଡର ଭୟ ଲାଗିଲେ, ମୋ ପିଲାର କ'ଣ ହେଇଯିବ ବୋଲି, ସେଥିପାଇଁ ମୁଁ ଡର ଭୟରେ ଦେଇଦେଲି। ମେଡିକାଲ ମେଡିକାଲ ମୁଁ ତାଙ୍କ ସୁରକ୍ଷିତ ନା- ନୁହଁ କି ପିଲା ପାଇଁ? ହଁ, ସୁରକ୍ଷିତ ଥିଲା। ତାହେଲେ ତା ସୁରକ୍ଷା ବାଦ ଆପଣ କେମିତି ପିଲାକୁ ଦେଇଦେଲେ ଅନ୍ୟକୁ? ସୁରକ୍ଷିତ ଥିଲା ମୋତେ ଯାଇକି। ଯାହାକୁ ଦେଇଛନ୍ତି ତାଙ୍କ ନାଁଟା କ'ଣ କୁହନ୍ତୁ? ମୁଁ ତାଙ୍କ ନାଁ ବି ସେମିତି ଭଲସେ ଜାଣିନି। ହଁ, ଠିକ୍। ସୂଚନା ରହିଛି କି, ମହିଳା ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ଓହ୍ଲାଇ ସ୍ୱାମୀ ଓ ଶାଶୁଘର ଲୋକେ ମୋତେ ଓ ମୋ ଛୁଆକୁ ମାରିଦେବାକୁ କହୁଛନ୍ତି, ମୁଁ ସେଠାକୁ ଯିବି ନାହିଁ ବୋଲି କହୁଛନ୍ତି। ସେପଟେ ପିଲାକୁ ବିକ୍ରି କରିଦେବାକୁ ମେଡିକାଲ କର୍ତ୍ତୃପକ୍ଷ ଏବଂ କିଛି କର୍ମଚାରୀ ଯୋଜନା କରୁଥିବା ସହ ସେଥିରେ କିଛି ଉଚ୍ଚସ୍ତରୀୟ ଲୋକେ ରହିଥିଲେ। ସ୍ୱାମୀ ଜାଣିଲା ପରେ ସିଡବ୍ଲ୍ୟୁସିକୁ ଛୁଆକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜନୈକ ମହିଳା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରିଥିବା ବେଳେ ନବଜାତ ଶିଶୁ କେଉଁଠି ରହିଛି, ତାକୁ ଶ୍ୱଶୁର ଘର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା କୁହାଯାଇଛି। କିନ୍ତୁ ସୁମିତ୍ରା ବିବାହ ପରେ କିଛି ଦିନ ଶାଶୁଘରେ ରହିଥିଲେ। ପରିବାରର ବିବାଦ ପରେ ଆସି ନିଜ ମା ପାଖରେ ରହୁଥିଲେ। ଗତ 5 ଦିନ ତଳେ ସୁମିତ୍ରାଙ୍କ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ସେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ସହ ନିଜର ଶଙ୍ଖା ସିନ୍ଦୁର ଓହ୍ଲାଇ ଡାକ୍ତରଙ୍କ ନିକଟରେ ନିଜକୁ ବାଡୁଅ ବୋଲି ପରିଚୟ ଦେଇଥିଲେ। ସୁମିତ୍ରା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସୁମିତ୍ରା ଶିଶୁକୁ ଲାଳନ ପାଳନ କରିବାରେ ଅସମର୍ଥ ହେବା ଭାବି ଶିଶୁପୁତ୍ରକୁ ଦାନ କରିବାକୁ ମେଡିକାଲ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଜନୈକ ଲୋକଙ୍କୁ ଦେବାକୁ ଯୋଜନା କରିଥିଲା। କିନ୍ତୁ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ଏସ୍ଏନ୍ସିୟୁରେ ରଖିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ଅନ୍ୟପଟେ ସୁମିତ୍ରାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ଡାକ୍ତରଖାନାରେ ପହଞ୍ଚି ଶିଶୁପୁତ୍ର ତାଙ୍କର ବୋଲି ଦାବି କରିଥିଲେ ମଧ୍ୟ ସୁମିତ୍ରା ଶିଶୁପୁତ୍ରକୁ କିଏ ନେଇଛି ତାହା ସୁମିତ୍ରାଙ୍କ ପାଖରେ ଜଣା ନାହିଁ ବୋଲି କହିଛନ୍ତି। ଏପଟେ ନବଜାତ ଶିଶୁକୁ ଅନ୍ୟକୁ ଦେବାକୁ ଯୋଜନା କରୁଥିବା ବେଳେ ଖବର ସାମ୍ନାକୁ ଆସିବା ପରେ ମୁହଁ ଖୋଲିଲେ ଚିକିତ୍ସାଳୟ କର୍ତ୍ତୃପକ୍ଷ। ଏହାର ଅଧିକ ତଦନ୍ତ ହେବା ପାଇଁ ଦାବି ହେଉଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।